ସାରା ଦେଶରେ ଏବେ କୋଭିଡ଼ର ଗୋଟେ ମାନେ ପ୍ରଳୟଙ୍କାରୀ ବାତ୍ୟା ଭଳିଆ ଚାଲିଛେ, ଯେନ୍ଟାକି କମ୍ବାର ନାଁ ନେଇ ନେବାର। ଆଉ ଇ ଟାଇମ୍ରେ ସରକାର ବହୁଜଣକେ କରୋନା ଯୋଦ୍ଧା ହିସାବରେ ଘୋଷଣା କରିଛନ୍, ଯେନ୍ମାନେ କି କରୋନା ପେସେଣ୍ଟମାନଙ୍କର ସାଙ୍ଗେ ରହିକିନା କାମ କରୁଛନ୍, ଆଉ ଏଇ ଟାଇମ୍ରେ ଘରୁ ବାହାରିକିନା ସେମାନେ ଏ ସମାଜ ଲାଗି କାମ କରୁଛନ୍। ତ ଆଜି ଆମ ସାଙ୍ଗେ ଏନ୍ତା କେତେଜଣ କୋଭିଡ଼ ଯୋଦ୍ଧା ଅଛନ୍, ଯେନ୍ମାନେ କି କଣ୍ଟ୍ରାକ୍ଚୁଆଲରେ ରହିଛନ୍ ମେଡ଼ିକାଲରେ, ଆଉ ସେମାନେ ଗାଁ ଗାଁ ବୁଲିକିନା ଲୋକମାନଙ୍କ ଟ୍ରିଟମେଣ୍ଟ କରୁଛନ୍, ଲୋକମାନଙ୍କ ଚେକିଂ କରୁଛନ୍। ତ ଆସନ ଆମେ ସେ ମ୍ୟାଡ଼ାମମାନଙ୍କ ସାଙ୍ଗେ କଥା ହେମା, ଆଉ ତାଙ୍କନୁ ପଚାରିକିନା ବୁଝିବା ତାଙ୍କର କାମ ବିଷୟରେ। ତ ଜୁହାର ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ ଆପଣ କେବେନୁ ଏଇ ଡ୍ୟୁଟି କରୁଛନ୍? ଆମେ ଫାର୍ଷ୍ଟ 2020ରୁ ଆମେ ଡ୍ୟୁଟି କରୁଛୁ, ମେ ମାସରୁ। ମେ ମାସରୁ? ହଁ। ଆଚ୍ଛା, କେନ୍ କେନ୍ ଇନେ ଖାଲି ହସ୍ପିଟାଲରେ ଡ୍ୟୁଟି କରସନ୍ କି ବାହାରକେ ବି ଯାଏସନ୍? ବାହାରକେ ବି ଯାଏସୁଁ, ହସ୍ପିଟାଲରେ ଆଇସୋଲେସନ୍ରେ ବି କରସୁଁ, ବାହାରକେ ବି ଟେଷ୍ଟ କରିବାକେ ଯାଏସୁଁ। ଆମେ କେନ୍ କେନ୍ ଏରିଆ ଯାଏସନ୍? ଏଟା କୁମନା ସବୁ ବ୍ଲକରେ ଯେଦିନ ପଠାଲେ ସେନ୍କେ ଯାଏସୁଁ ଟିମ୍, ଯେନ୍ ଏଇଟା ଟେଷ୍ଟ କରବାର ଥିଲେ ଯେନ୍ମାନ୍କେ ଟେଷ୍ଟ କରି ଯାଏସନ୍। ଯେତେବେଲେ ତ ମାନେ ପେସେଣ୍ଟ ମାନେ ତ ବାହାରୁଥିବେ, ପଜିଟିଭ କେସ୍ ମାନେ ବାହାରିସି, ତ ଯେତିକି ବେଲେ ଆପଣ ସେ କେସ୍ ମାନକେ ଟେଷ୍ଟ କରିକିନା ଆସନ୍, ତ ଆପଣଙ୍କର ଘରକେ ଯେତେବେଲେ ଯାଏସନ୍, ଆପଣଙ୍କର ଘରର ଫ୍ୟାମିଲି ମେମ୍ବର ସେମାନଙ୍କର ରିଆକ୍ସନ୍ଟା କାଣା ଥିସି? ସେମାନେ ସବେ ସହଯୋଗ କରସନ୍, ସବେ ସହଯୋଗ କରସନ୍। ମାନଙ୍କର ନିଜକେ ଡର ଲାଗ୍ସି ଯେ ଯାଇକରି ଫାଇଲ୍ ଆମର ଦେହରେ ଭାଇରସ୍ ଅଛେ କି ଛୁଆମାନଙ୍କେ ଆମେ ଛୁଇଁଦେମୁ ବୋଲେ ସେଟା ହେବା ବେଳକୁ ଆମର ମନରେ ଡର ଥିସି, ହେଲେ ଘରେ ସବେ କୋପରେଟ କରସନ୍। ଆପଣମାନେ ଇନ ମାନେ ପରମାନେଣ୍ଟ ହେଲେ ନା ଆପଣଙ୍କଟା କି କଣ୍ଟ୍ରାକ୍ଚୁଆଲରେ ଅଛି? ନାଇଁ, ଆମେ କଣ୍ଟ୍ରାକ୍ଚୁଆଲରେ ଅଛୁ, ଆମେ 3 ମାସ କଣ୍ଟ୍ରାକ୍ଚୁଆଲରେ, ଆମକେ ସରକାର 3 ମାସ କଣ୍ଟ୍ରାକ୍ଚୁଆଲରେ ରଖି ରଖି ବଢ଼ଉଛି। ଆଗକେ ମଝିରେ ଡିସେଙ୍ଗେଜ୍ ହେଇଥିଲୁ, ଫେର ଏବେ ଫେର 3 ମାସ କଣ୍ଟ୍ରାକ୍ଚୁଆଲରେ ରଖାହେଇଛି। ତ ଯେନ୍ କଣ୍ଟ୍ରାକ୍ଚୁଆଲରେ ଅଛନ୍, ମାନେ ଆପଣଙ୍କର ଜବ୍ ବି ପରମାନେଣ୍ଟ ନେଇ ହେବାର ତାଲି, ତ ନିଜର ଜୀବନକେ ବାଜି ଲଗେଇକିନା ଯେନ୍ ଗାଁ ଗାଁ ବୁଲୁଛନ୍, ଆଉ କୋଭିଡ଼ ପେସେଣ୍ଟ ମାନକେ ଆପଣଙ୍କର ମାନଙ୍କର ଲାଗି ଆଜି କୋଭିଡ଼ ପେସେଣ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟରେ କମିଛନ୍, ତ ଆପଣଙ୍କେ କେନ୍ତା ଲାଗ୍ସି ସେ ଅନୁଭବଟା କେନ୍ତା? ଆମକେ ତ କରୋନା ଯୋଦ୍ଧା ହିସାବରେ ଆମକେ ବହୁତ ଖୁସି ଲାଗ୍ସି ଯେତେବେଲେ ଏଇଟା ହେସି, ମାତ୍ର ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ଆପଣ କେବେ ଡ୍ୟୁଟି କରୁଛନ୍ ମ୍ୟାଡ଼ାମ? ଫାର୍ଷ୍ଟ ଆମେ ମେ 2020ରୁ ଏଖା ଆମେ ଡ୍ୟୁଟି କରୁଛୁଁ, କିନ୍ତୁ ମଝିରେ ଆମକେ 9 ମାସ କାମ କଲା ପରେ ଆମକେ ଡିସ୍ଏନଗେଜ୍ କରିଦେଇଥିଲେ, ଫେର ଏଇଟା ଯେତେବେଳେ କୋଭିଡ଼ ବଢ଼ିଗଲା ସେତେବେଳେ ଆମକେ ଫେର ଥରେ ଏନଗେଜ୍ କରିଛନ୍। ଆଚ୍ଛା, 3 ମାସ ପରେ ଆପଣ ତାପରେ କାଣା କରିବେ? 3 ମାସ ପରେ ସରକାର ମାନେ ଗଭର୍ଣ୍ଣମେଣ୍ଟ ଆମକେ ରଖିବେ କି ବାହାର କରିବେ ଯେ ସେଇଟା ଆମେ କହିନିପାରୁ। ତ ଆପଣଙ୍କର ଚାହୁଁଛନ୍ କାଣା ଆପଣମାନେ? ଆମେ ଚାହୁଁଛୁ ଯେ ଆମକେ ସ୍ଥାୟୀ ନିଯୁକ୍ତି ଦେତେ ବୋଲେ ଭଲ ହେତା, ଯେହେତୁ ଆମେ କରୋନା ଯୋଦ୍ଧା ହିସାବରେ ଆମେ କାମ କରୁଛୁ। ତ ମ୍ୟାଡ଼ାମ ଯେନ୍ତା କହିଲେ, ତ ଆପଣ ଯେତେବେଳେ ଆପଣଙ୍କର ଘରକେ ଯାଏସନ୍, ଆପଣଙ୍କର ଫ୍ୟାମିଲି ମେମ୍ବର ଯେମାନେ ଅଛନ୍, ସେମାନଙ୍କର ପ୍ରତିକ୍ରିୟା କାଣା ଥିଲା? ଯେହେତୁ ଆପଣ ରେଗୁଲାର ବି ନେଇ ହେବାର ତାଲି, ତ ତାପରେ ବି ଏତିକି ଯେ ରିସ୍କ ନେଇକିନା କାମ କରୁଛନ୍, ତ ଆପଣମାନଙ୍କର ଫ୍ୟାମିଲିର ଯେନ୍ ଲୋକମାନେ ଅଛନ୍, ସେମାନଙ୍କର ପ୍ରତିକ୍ରିୟା କାଣା? ଫ୍ୟାମିଲି ମେମ୍ବର ତ ସମସ୍ତେ ଅଧା ଲୋକ ଅଛନ୍ ଯେନ୍ଟାକି ସପୋର୍ଟ କରସନ୍, ଅଧା ଲୋକ ସେ ନେଇ ସେ ଗୋଟେ କରୋନା କାମ କରି କରି ଆସିଛି, ଆମେ ତାକେ ନେଇଛୁଁ, ଇ ଜିନିଷ୍ଟା ବହୁତ ଲୋକର ମନୋଭାବଟା ରହିସି, ଯେନ୍ତାକି ଆମେ ତାକେ ନେଇଛୁଁ ତାର୍ ପାଖକେ ନେଇ ଯ ଏନ୍ତା ବି ଲୋକ କହେସନ୍। ଆଉ ଆମେ ପେସେଣ୍ଟ କରୋନା ପେସେଣ୍ଟର ତାଙ୍କର ସଂସ୍ପର୍ଶରେ ଆସିକରି ଆମେ ବି ପଜିଟିଭ ହେଇଛୁଁ, ଯେନ୍ଟାକି ଗାଁ ଗହଳିରେ ପଜିଟିଭ ହେଲା ଲୋକକେ ଯେନ୍ତା କରସନ୍ ସେଟା କହେ ମାନେ ଦୁଃଖ ଲାଗ୍ସି, ଯେନ୍ଟା ଆମେ ପଜିଟିଭ ହେଇଛୁଁ ଯେତେବେଲେ ଆମକେ ସେମାନଙ୍କର ବ୍ୟବହାର ପାତି ଆମେ ପେଇଛୁଁ, ବହୁତ ଦୁଃଖ ଲାଗ୍ସି ଯେ ଆମେ ଗୋଟେ ଏନ୍ତା କାମ ଗୋଟେ କରୁଛୁ ଯେନ୍ଟାକି ଲୋକ ଆମକେ ଘୃଣା କରୁଛନ୍, ଲୋକର ଜୀବନ ବଞ୍ଚାଇବା ଲାଗି ଆପଣ କାମ କରୁଛନ୍, ଲୋକର ଜୀବନ ବଞ୍ଚାଇବା ଲାଗି ଆମେ କାମ କରୁଛୁଁ, ହେଲେ ଲୋକର ଭାବନା ଆମର ପ୍ରତି ଗୋଟେ ଅଲଗା ରହିସି ଯେ ଇଏ କରୋନାରେ କାମ କରୁଛେ ଆମେ ତାର ପାଖକେ ନେଇ ଯାଉଁ, ଏ ଭାବନାଟା ରହିସି ଲୋକ। ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ମ୍ୟାଡ଼ାମ ମାନେ, ଯେମାନେ କି କଣ୍ଟ୍ରାକ୍ଚୁଆଲରେ ରହିକିନା ନିଜ ଜୀବନକେ ବାଜି ଲଗେଇକିନା ମ୍ୟାଡ଼ାମ ମାନେ ଇନ କାମ କରୁଛନ୍, ଗାଁ ଗାଁ ବୁଲିକିନା ଜଙ୍ଗଲ ପାହାଡ଼ ବୁଲିକିନା ମ୍ୟାଡ଼ାମ ମାନେ ମାନେ ଲୋକମାନଙ୍କର କରୋନା ଟେଷ୍ଟ କରୁଛନ୍, ଆଉ ଯେନ୍ମାନଙ୍କେ ପଜିଟିଭ ହେଇଛି ସେମାନଙ୍କେ ଆଣିକିନା ମେଡ଼ିକାଲରେ ଆଡ଼ମିଟ୍ କରୁଛନ୍, ଯେଉଁଟା ଗୋଟେ ବହୁତ ମହାନ କାମ ହେ, ମାନେ ସେମାନେ ରେଗୁଲାର ନେଇ ହେଇକିନା ବି ଯେନ୍ ଏତିକି କଷ୍ଟ କରିନା ଯେନ୍ କାମ କରୁଛନ୍, ନିହାତି ସେମାନେ ସମସ୍ତଙ୍କର ମାନେ ଆମର ଲାଗି ସେମାନେ ପ୍ରଶଂସା ଯୋଗ୍ୟ ହେ। ତ ଆଜି ଲାଗି ଏତିକି ଥିଲା ଆଜିର ଭିଡ଼ିଓ, ଆପଣମାନଙ୍କେ କେନ୍ତା ଲାଗିଲା ଆମକେ କମେଣ୍ଟ କରିକିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରିବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରିବା ଲାଗି ନାଇଁ ଭୁଲବେ, ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍। ଟୁକେଲ ପାୱାର ପହରା ରହୁଛେ, ଜୁହାର।